ମୋ ପୁଅର ଆଜି ପରୀକ୍ଷା ଆରମ୍ଭ। ସିଏ କିନ୍ତୁ ଆଜି ଯିବ ନା ସ୍କୁଲ। ତା ନିଦ ଆଜି ଭାଙ୍ଗୁନି, ସେଟା ଆଜି ଉଠୁନି। କ'ଣ କରାଯିବ କୁହ? ଆଜି ତାର ପରୀକ୍ଷା ଆରମ୍ଭ। ସିଏ କହୁଛି ମୁଁ ସ୍କୁଲ ଯିମି ନା। ଆଜି ଆଉ ସେ ସ୍କୁଲ ଯିବ ନାହିଁ। କ'ଣ କରାଯିବ କୁହ? ତାର କ'ଣ କରାଯିବ କୁହ? କେମିତି ଉଠେଇବା? ଚାଲ ଚାଲ ଉଠୁ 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 ଉଠୁ, ଚାଲ ଯିବା ଚାଲ ସ୍କୁଲ। ଉଠ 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 ଉଠ, ସ୍କୁଲ ଯିବ। ଉଠୁ, ଆଜି କାହିଁକି ବସିବୁ? ଉଠ, ଏଇ ଶୋଇ ପଇଲାଣି ଆସିକି। ଉଠ ଚାଲ, ଚାଲେ। ନିଦ ଭାଙ୍ଗୁନି କାହିଁକି? ଚାଲେ, ଚାଲୁନୁ। ଉଠୁ, କାହିଁକି ନିଦ ଭାଙ୍ଗୁନି? ଚାଲେ, ଉଠୁ ଉଠୁ, ଏଇ ଦେଖେ ସବୁ। ଉଠୁ ଉଠୁ ଉଠୁ, ଚାଲ ଉଠୁ। ଆଜି ଆଜି ପରୀକ୍ଷାକୁ ଯିବ, ନିଦ ଭାଙ୍ଗୁନି। କ'ଣ କରାଯିବ? ଉଠୁ, ମୋ ସୁନାଟା, ମୋ ଧନଟା ଯିବ ସ୍କୁଲ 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 ସ୍କୁଲ। ଚାଲ, ପାଠ ପଢ଼ିବ। ଚାଲ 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 ଚାଲ, ଶୀଘ୍ର ଚାଲ। ଢୁଳେଇ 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 ପଡ଼ିଗଲାଣି। ଦେଖ ସେ ଢୁଳେଇ ଢୁଳେଇ କେମିତି ପଡ଼ୁଛି। ଢୁଳେଇ ଢୁଳେଇ ପଡ଼ିଯାଉଛି। ଏକାରେ ଯିବ ନା ହେଇକି, ସେ ଯିବ ନା ସ୍କୁଲ। ହେଇ ପଡ଼ିଗଲାଣି ପୁଣି। ସିଏ ତାଙ୍କର ନିଦ ଭାଙ୍ଗୁନି। ଏଇ ଦେଖ ଦେଖ, ତାର ଆଉ ସିଏ ଆଉ ଆଜି ଉଠିବ ନା, କି ସ୍କୁଲ ଯିବ ନା, କି ପରୀକ୍ଷା ଦେବ ନା। ଶୋଇକି ରହିବ। ସେ କହୁଛି ମୁଁ ଆଜି ଶୋଇକି ରହିବି, ଆଜି ଉଠିବି ନାହିଁ। ଆଜି ଯିବ ନା ପରୀକ୍ଷା ଦେବାକୁ। ଉଠ, ସମସ୍ତେ ଯାଉନାହାନ୍ତି। ସମସ୍ତେ ଯାଉନାହାନ୍ତି, କିନ୍ତୁ ତୁ ଯିବୁ ନା? ମୁଁ ଯିବି ନା। ଯିବୁ ଯିବୁ, ଏକୁଟିଆ ରହିବି। କେଉଁଠି ଏକୁଟିଆ ରହିବୁ? ସ୍କୁଲ। କି ସମସ୍ତେ ତ ଯାଉଛନ୍ତି, ସ୍କୁଲରେ ରହିବୁ। ସ୍କୁଲରେ ଏକୁଟିଆ କାହିଁକି ରହିବୁ? ଏଇ ଉଠିଲେ। ଇଏ ହେଉଛନ୍ତି ଆମ ଅବିନାଶ ବାବା। ଇଏ ସ୍କୁଲ ଯିବା ପାଇଁ ୟାଙ୍କର ସବୁଦିନ ବାହାନା ହେଲା। ଇଏ ହେଉଛନ୍ତି ଅବିନାଶ ବାବା। ସ୍କୁଲ ଯିବା ପାଇଁ ୟାଙ୍କର ସବୁଦିନ ବାହାନା। ୟାଙ୍କ ନିଦ ଛାଡ଼ୁନି ହେଲା। ଇଏ ଆଜି ପରୀକ୍ଷା ଦେବାକୁ ଯିବେ। ଚାଲ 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 ଚାଲ, ଏ ଚାଲ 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 ଚାଲ। ଫାଇନାଲି ସେଇକ୍ଷଣି ଉଠିବେ। ଫାଇନାଲି ସେଇକ୍ଷଣି ଉଠିବେ। ଟାଇମ୍ ଆସି 6ଟା ବାଜିବାକୁ ବାହାରିଲା। ସେ ଲେଟ୍ କରେଇବେ। ଚାଲ, ଦେଖିବି କ'ଣ ଆଉ। ଏବେ ଉଠ ଉଠ ଉଠ, ଉଠୁନୁ। ଚାଲ ଚାଲ, ବିଛଣା ଛାଡ଼ିକି ମା କୋଳରେ ସେ ଶୋଇବେ। ଏଇକ୍ଷଣି ତାଙ୍କର ମାନେ ନିଦ ମା କୋଳରେ ପୁରା ହେବ। ଏକାରି ଏମିତିଆ ଗୋଟିଏ ମାଡ଼ ହେବ, ଏମିତିଆ ଗୋଟିଏ ମାଡ଼ ହେବ, ଏମିତିଆ ଗୋଟିଏ ମାଡ଼ ହେବ, ଏମିତିଆ ଗୋଟିଏ ମାଡ଼ ହେବ। ସେ ଉଠିବେ। ଚାଲ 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 ଚାଲ। ହେଇ ତାଙ୍କ ନିଦ କେବେ ଭାଙ୍ଗିବ ନାହିଁ। ସେ ହେଉଛନ୍ତି ଅବିନାଶ। ଚାଲ ଆମେ ଯିବା, ସେ ଉଠିବେ।